ବନ୍ଧୁଗଣ ଆପଣମାନେ ଜାଣିଛନ୍ତି କି ଜୁଲାଇ ମାସର ଆରମ୍ଭ ହୋଇସାରିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଜୁଲାଇ ମାସରେ କିଛି ରାଶି ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବ। ଏହି ରାଶିମାନଙ୍କର ଜାତକରେ ମାଲାମାଲ ହେବାର ଯୋଗ ବନୁଛି। ଏମାନଙ୍କ ଜୀବନରେ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂରୀଭୂତ ହେବାକୁ ଯାଉଛି ଏବଂ ଉନ୍ନତିର ନୂଆ ଅବସର ପ୍ରାପ୍ତ ହେବାକୁ ଯାଉଛି। ବନ୍ଧୁଗଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ମାସ ଏବଂ ପ୍ରତ୍ୟେକ ବର୍ଷରେ ଗ୍ରହମାନଙ୍କର ଅନେକ ପରିବର୍ତ୍ତନ ଘଟିଥାଏ ଯାହାଦ୍ୱାରା ଏହାର ସିଧା ପ୍ରଭାବ ରାଶିମାନଙ୍କ ଉପରେ ପଡ଼ିଥାଏ। ଏହି ଜୁଲାଇ ମାସରେ ଗ୍ରହରେ ଏପରି କିଛି ପରିବର୍ତ୍ତନ ହେବାକୁ ଯାଉଛି ଯାହାକି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ କିଛି ରାଶି ଉପରେ ପଡ଼ିବାକୁ ଯାଉଛି। ତେବେ ଚାଲନ୍ତୁ ବନ୍ଧୁଗଣ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ରାଶିର ଲୋକମାନଙ୍କୁ ମାତା ଲକ୍ଷ୍ମୀଙ୍କ କୃପାରୁ ପ୍ରତିଷ୍ଠା ଏବଂ ପରାକ୍ରମରେ ବୃଦ୍ଧି ଘଟିବ। ଆପଣ କୌଣସି ଦିନଦୁଃଖୀଙ୍କୁ ସାହାଯ୍ୟ କରିପାରନ୍ତି। ସୁଖ ସାଧନରେ ବୃଦ୍ଧି ଘଟିବ ଏବଂ ପୁରୁଣା ବନ୍ଧୁଙ୍କ ସହିତ ଭଲ ସମୟ ବ୍ୟତୀତ କରିବେ। ଆର୍ଥିକ ଉନ୍ନତି ମିଳିବାର ଯୋଗ ବନୁଅଛି। ଆପଣଙ୍କର ସଫଳତାର ନୂଆ ମାର୍ଗ ହାସିଲ ହେବ। ଉପରିସ୍ଥ କର୍ମଚାରୀଙ୍କ ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କୁ ଏହି ମାସରେ ଆପଣଙ୍କ ପରିଶ୍ରମର ଫଳ ମିଳିବ। ଆପଣଙ୍କର ଅଟକି ରହିଯାଇଥିବା ପୁରୁଣା କାମ ଏହି ମାସରେ ପୂରଣ ହେବ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ବିଷୟରେ ଭାବିପାରନ୍ତି। ବୈବାହିକ ଜୀବନ ସୁଖଦ ରହିବ। ମନରେ କିଛି ନୂଆ ଏବଂ ଅଲଗା କରିବାର ଭାବନା ଆସିପାରେ ଯେଉଁଥିରେ ଆପଣ ସଫଳ ହେବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଘର ପରିବାରର ସଦସ୍ୟଙ୍କ ମଧ୍ୟରେ ଆପୋଷ ବୁଝାମଣାର ଠିକ୍ ରହିବ। ପ୍ରେମ ଜୀବନ ଭଲ ରହିବ। ଏହି ରାଶିର ଲୋକମାନଙ୍କ ପ୍ରେମ ବିବାହ ହେବାର ଯୋଗ ବନୁଛି। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ କ'ଣ। ପ୍ରଥମରେ ରହିଛି ବୃଷ ରାଶି, ଦ୍ୱିତୀୟରେ ରହିଛି ମିଥୁନ ରାଶି, ତୃତୀୟରେ ରହିଛି ତୁଳା ରାଶି, ଚତୁର୍ଥରେ ରହିଛି ସିଂହ ରାଶି, ପଞ୍ଚମରେ ରହିଛି କନ୍ୟା ରାଶି, ଷଷ୍ଠରେ ରହିଛି ମକର ରାଶି ଏବଂ ସପ୍ତମରେ ଏବଂ ଶେଷରେ ରହିଛି କୁମ୍ଭ ରାଶି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।